दुर्गम अंचलर विकास पाई केंद्र सरकार एवं राज्य सरकार कोटि कोटि टंका खर्च करुछंती। जिला प्रशासन मध्य एही अंचलर उन्नति दिगरे कार्य करुछंती। तेबे केतेक असाधु जंत्री और ठिकादार सालिस चकु एभली समस्या उपुजी जहार परिणाम भोगुछंती अंचलवासी। उपांत मालकानगिरी जिला माथिली ब्लॉक तेंगुरपाली पंचायत कड़किया झड़ी ग्राम रे गाँव को गाँ संजोग पाई एक ब्रिज 2020 रे आरंभ होई 2022 रे शेष होइतिला, किंतु वर्षे न जाणु भुसुड़ी गला। ताहा ही एक पोलो थिला सेमानक भरोसा। आउ 2021 रे तयार लागिया वर्षर पळैला जोडे से बांगी करे हाट जीवा बेले मिसा वर्षा हेले हाट को के जीवा ना लोन मर्ची करबा पाए जीवे नाय नाय तो नडो रपिला ले लांगी किने जीवा साइकिल चढ़ाई किने नहीं तो गोरिया का बस दिबाई जार लोन नाय मरिज नाय तांकू भी गोरिया का रहउतिबे आर किछि नाय जोड़िया ले किछ करबे एबे डोरो की दुका होले पुनि रास्ता बोल ते तो मेडिकल पुनि जीवू रास्ता तो बोल नाय जेतु के वर्षा पुनि हिंड कर जीव बाबू गाड़ लांगी कर जीव की रास्ता बोल तिले से ना गाड़ी पुनि आसीबो गोरे आसी कर नेबे रास्ता बोल न तिले गाड़ी आसी कर हम के नेबे की गोरे मुले पुनि के आसीबे नाय बने मुले पुनि के आसीबे नाय हमें तो डोंगर तो लउछु गाड़ी लंग कर जीवू कुली जीवू बोला हमका रास्ता नाय बुटी जीवू बोला हमका रास्ता नाय रास्ता बोलते बात हमें कुली बुटी कर जाई कर जीवू ଆମର ତ ଅସୁବିଧାରେ ଆକ ଅଛୁ ଆଜ୍ଞା। କ'ଣ କରିବା ଏ ଗାଁର ଲୋକ ଟିକେ ଟିକେ ପାଠ ପଢ଼ିକରି ସବୁ ଇଏ କାମକୁ ଆମେ ନେଉଛୁ ବୋଲି କହିଛନ୍ତି, ଯତ୍ରମତ୍ର କରିଛନ୍ତି, ଭଲ କାମ କରୁନାହାନ୍ତି। ପୋଲ ଭୁଷୁଡ଼ି ପଡ଼ି ଆଜିକୁ 6 ମାସ ବିତି ଯାଇଥିଲେ ମଧ୍ୟ ହୋଇପାରୁନି ପୁନରୁଦ୍ଧାର କାର୍ଯ୍ୟ, ଫଳରେ ଗାଁକୁ 4-ଚକିଆ 2-ଚକିଆ ଯାନ ଆସିବାକୁ ମୁସ୍କିଲ ହୋଇପଡ଼ିଛି। ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠାରେ 2 ଜଣ ଶିକ୍ଷା ପାଇଁ ନିୟୋଜିତ ଅଛନ୍ତି ଏବଂ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଖରାଦିନରେ ବିଦ୍ୟାଳୟ ଚାଲେ, ବର୍ଷା ଦିନ ଆସିଲେ ବିଦ୍ୟାଳୟ ବନ୍ଦ ରୁହେ ବୋଲି ଗ୍ରାମବାସୀ କୁହନ୍ତି। ତେବେ ବର୍ଷା ଦିନରେ ବିଦ୍ୟାଳୟ ବନ୍ଦ ରହିଥିବା ହେତୁ ଗରିବ ଆଦିବାସୀ ପିଲାମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ଯେହେତୁ ବର୍ଷା ଦିନରେ ନଦୀ ପାର ହେବା ସମ୍ଭବପର ନୁହଁ, ପୋଲ ନିର୍ମାଣ ସହ ପକ୍କା ରାସ୍ତା ସଂଯୋଗ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନି ପୋଲ ନିର୍ମାଣ। ଆପଣ ଇଏ ଆମର ଅସୁବିଧା ବୋଲେ କ'ଣ ବିରିଜା ଅସୁବିଧା ହେଲେ ବର୍ଷା ବେଲେ ଆମେ ଗାଈ ଗୋରୁ ଲଙ୍ଗାଇବା ପାଇଁ ଆଉ ଜୋର ଦୁକା ହେଲେ ବି ଆମେ ସେ ଆସିପାରିବେ ନାହିଁ। ସେମିତି ଗଛ ରଖିବୁ ଗାଡ଼ି ଆଣିକରି କୋର୍ଟରେ ଆଣିକରି ଚଢ଼ିଲା ଗାଡ଼ିରେ ସେ ମେଡ଼ିକାଲ ନେଇଛୁ ଲୋକେ ମେଡ଼ିସିନ ନେଇକରି ଆଣୁଛନ୍ତି। ଆଉ ଜଣାଇଥିଲୁ ସରପଞ୍ଚ ଆସିଥିଲା ଯେ ଆପଣ ଇଏ କହୁଥିଲା ଏ ମୁଁ ମାଟି ପକାଇଲେ ହେବ ନାହିଁ ବିରିଜା ଗୋଟେ ହେବ ବୋଲି କହିଲା। ବେଶ ଅସୁବିଧା ତ ସ୍କୁଲରେ ଯଦି ମୁଇଁ ସ୍କୁଲ ଆଣିଲି କୋର୍ଟରେ ସ୍କୁଲ ଆଣିକରି କଟା ବସରେ ସ୍କୁଲ ମୁଁ ସଭାପତି ହେଇକରି ମୁଁ ରଖିଲି ସ୍କୁଲ ରଖିଲି ଯେ ମୋର ଟିଚର ମୁଁ ଯଦି ଆଇଲାଇନି ଆସିକରି ଟିଚର ନଦୀ ଦେଇକରି ପଳାଇଲାଇନି ଆର କିଛି କରିବେ ପିଲାମାନଙ୍କ କେଉଁ ବାଟେ ପଢ଼ାପଢ଼ି କରିବେ ଆମେ ସେ ଆଇଲେ ଏ ଟିଚିବ ସେ ସେମିତି କହୁଛି ମୋ ଚକ୍ରେ ଚିଠି ବହି ନେବ ନାହିଁ ରାସ୍ତାରେ ତ ଯିବ ରାସ୍ତା ତ ନାହିଁ ଆହୁରି କ'ଣ କରିବା। ଅଞ୍ଚଳ ପାଇଁ ସରକାରଙ୍କ ଯୋଜନା ଅନେକ, କିନ୍ତୁ ପ୍ରକୃତରେ ଅନେକ ଅଞ୍ଚଳ ରହିଛି ଏମିତି ଯେଉଁଠିକି ଅପହଞ୍ଚ ସରକାରୀ ଯୋଜନା। ଜିଲ୍ଲା ପ୍ରଶାସନ ଏହା ପ୍ରତି ଗୁରୁତ୍ୱ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।